ଆକ୍ଟ୍ରେସ୍, ମଡେଲ, ସିଙ୍ଗର, ଡ୍ୟାନ୍ସର ମନି ରୟଙ୍କୁ ନିକଟରେ ଅନ୍ଧେରୀର ଟି ସିରିଜ୍ ଅଫିସ୍ଠାରେ ଦେଖିବାକୁ ମିଳିଥିଲା। ସେ ଏକ କଲରଫୁଲ୍ ଡ୍ରେସ୍ ଓ ହ୍ୱାଇଟ୍ ସୁଜ୍ରେ ନଜର ଆସିଥିଲେ ଏବଂ ଯେଉଁଥିରେ ସେ ବେଶ୍ ଗ୍ଲାମରସ୍ ମଧ୍ୟ ଦେଖାଯାଉଥିଲେ। ମନି ରୟ ଟିଭି ପରଦାରେ ଇଚ୍ଛାଧାରୀ ନାଗିନ୍ ରୂପେ ପରିଚିତ। ସେ ଡ୍ୟାନ୍ସର ଭାବେ ବଲିଉଡ୍ରେ ନିଜର କାମ ଆରମ୍ଭ କରିଥିଲେ। ପରେ 2007ର ଏକତା କପୁର ନିର୍ଦ୍ଦେଶିତ ୱାନ୍ ଅଫ୍ ଦ ଲଙ୍ଗେଷ୍ଟ ରନିଂ ସୋପ୍ ଅପେରା କ୍ୟୁକି ସାସ୍ ଭି କଭି ବହୁଥିରେ ସେ ତୁଲସୀ ଚରିତ୍ରରେ ଟିଭି ପରଦାରେ ଡେବ୍ୟୁ କରିଥିଲେ। 2008ର ରିଅଲିଟି ସୋ ଜରା ନଚ୍ କେ ଦିଖା, 2009ର ପତି ପତ୍ନୀ ଅର୍ ଗୋରେ ନଜର ଆସିଥିଲେ। ଏହାର ସଫଳତା ପରେ 2011ରେ ଟେଲିଭିଜନର ଫେମସ୍ ସୋ ଦେବୋ କେ ଦେବ ମହାଦେବରେ ସେ ସତୀ ଭୂମିକାରେ ଅଭିନୟ କରି ଖୁବ୍ ଲୋକପ୍ରିୟ ହୋଇପାରିଥିଲେ। ପରେ 2014ର ଝଲକ ଦିଖିଲା ଯା 7ରେ କଣ୍ଟେଷ୍ଟେଣ୍ଟ ରୂପେ ନଜର ଆସିଥିଲେ, ଯାହା ଦର୍ଶକଙ୍କୁ ପସନ୍ଦ ଆସିଥିଲା। 2015ର ପପୁଲାର ସୋ ନାଗିନ୍ରେ ଏକ ଇଚ୍ଛାଧାରୀ ନାଗୁଣୀ ଚରିତ୍ରରେ ଅଭିନୟ କରି ସେ ନିଜକୁ ଟିଭି ଦୁନିଆରେ ହାଇଏଷ୍ଟ ପେଡ୍ ଆକ୍ଟ୍ରେସ୍ ରୂପେ ଏଷ୍ଟାବ୍ଲିଶ୍ କରିପାରିଥିଲେ। ଟୁ ତାଙ୍କୁ ଲାଷ୍ଟ ନାଗିନ୍ ସିରିଜ୍ରେ ଦେଖିବାକୁ ମିଳିଥିଲା। 2011ରେ ପଞ୍ଜାବୀ ଫିଲ୍ମ ହିରୋ ହିଟଲର ଇନ୍ ଲଭ୍ରେ ବିଗ୍ ସ୍କ୍ରିନ୍ ଡେବ୍ୟୁ କରିବା ପରେ କିଛି ଆଇଟମ୍ ସଙ୍ଗସ୍ରେ ନଜର ଆସିଥିଲେ ମନି। କେଜିଏଫ୍ 1ରେ ବ୍ଲକ୍ବଷ୍ଟର ଟ୍ରାକ୍ ଗଲି ଗଲିରେ ନଜର ଆସିବା ପରେ ବଲିଉଡ୍ରେ ଅଭିନୟ କରିବା ପାଇଁ କଲ୍ ଆସିଥିଲା ରିମା କାଗତିଙ୍କ ଡିରେକ୍ଟେଡ୍ ସ୍ପୋର୍ଟସ୍ ଡ୍ରାମା ଗୋଲ୍ଡ। ଅକ୍ଷୟ କୁମାର ଅପୋଜିଟ୍ରେ ଡେବ୍ୟୁ କରିଥିଲେ ମନି। ଏ ଫିଲ୍ମରେ ତାଙ୍କ ସହ ଡେବ୍ୟୁ କରିଥିଲେ ଆଉ ଜଣେ ଆକ୍ଟର ସନ୍ନି କୌଶଲ। ଏହାପରେ 2019ରେ ଜନ୍ ଆବ୍ରାହମ୍ ଅପୋଜିଟ୍ରେ ତାଙ୍କୁ ଦେଖିବାକୁ ମିଳିଥିଲା ଫିଲ୍ମ ରୋମିଓ ଆକବର ୱାଲ୍ଟର୍ରେ। ଏବଂ ସେହି ବର୍ଷ ତାଙ୍କୁ ଦର୍ଶକ ଦେଖିଥିଲେ ରାଜକୁମାର ରାଓଙ୍କ ସହ ଫିଲ୍ମ ମେଡ୍ ଇନ୍ ଚାଇନାରେ। ତାଙ୍କୁ ଆଗକୁ ଦେଖିବାକୁ ମିଳିବ ବ୍ରହ୍ମାସ୍ତ୍ର ଟ୍ରାଇଲୋଜିର ଫାର୍ଷ୍ଟ ପାର୍ଟରେ, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ଆୟନ ମୁଖାର୍ଜୀ ଓ ଏଥିରେ ଅଭିନୟ କରୁଛନ୍ତି ମେଗାଷ୍ଟାର ଅମିତାଭ ବଚ୍ଚନ, ରଣବୀର କପୁର, ଆଲିଆ ଭଟ୍ଟ, ସାଉଥ୍ ସୁପରଷ୍ଟାର ନାଗାର୍ଜୁନ। ଏ ଫିଲ୍ମକୁ ପ୍ରାୟ ଦର୍ଶକ 2022 କ୍ରିସମସ୍ରେ ବଡ଼ ପରଦାରେ ଦେଖିବାକୁ ପାଇବେ। ରିସେଣ୍ଟଲି ଗ୍ରାଣ୍ଡ ୱେରେ ବାରାଣାସୀରେ ଲଞ୍ଚ କରାଯାଇଥିଲା ଏ ଫିଲ୍ମର ଟାଇଟେଲକୁ।